ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ବୃଷ ରାଶିମାନଙ୍କ ପାଇଁ 2024 ମସିହା ଅପ୍ରିଲ ମାସଟି କେମିତି କଟିବ ସେ ବିଷୟରେ ଜାଣିନେବା। ଦେଖନ୍ତୁ, ଚଳିତ ବର୍ଷ 2024 ମସିହା ଅପ୍ରିଲ ମାସଟି ବୃଷ ରାଶିମାନଙ୍କ ପାଇଁ ମାସର ଆରମ୍ଭରୁ ଧନର ଆଗମନ ହେବ। ଯାନବାହନ କ୍ରୟ କରିପାରନ୍ତି ଏବଂ ଭୂସମ୍ପତ୍ତି ମଧ୍ୟ କ୍ରୟ କରିପାରନ୍ତି। ଆପଣଙ୍କ ଘରେ କୌଣସି ମଙ୍ଗଳ କାର୍ଯ୍ୟ କରିପାରନ୍ତି। କୌଣସି ଆଭୂଷଣ ଜିନିଷ ମଧ୍ୟ କ୍ରୟ କରିପାରନ୍ତି। କିନ୍ତୁ ଟିକେ ଆପଣଙ୍କୁ ସାହସ କରିବାକୁ ପଡ଼ିବ ଏବଂ ପରିଶ୍ରମ କରିବାକୁ ପଡ଼ିବ, କାରଣ ଆପଣଙ୍କ ପାଇଁ ମାସର ଆରମ୍ଭଟି ଧନର ଆଗମନ ନିଶ୍ଚୟ ହେବ, କିନ୍ତୁ ଶତ୍ରୁମାନେ ଆପଣଙ୍କ ଧନ ଆଗମନର ସ୍ରୋତରେ ବାଧା ସୃଷ୍ଟି କରିବେ ଏବଂ କାର୍ଯ୍ୟରେ ବାଧା ଉତ୍ପନ୍ନ କରିବେ। ପ୍ରେମ ସମ୍ପର୍କରେ ଆପଣଙ୍କୁ ଲୋକେ ଅପଟ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ପ୍ରେମ ସମ୍ପର୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସକୁ ତୁଟିବାକୁ ଦିଅନ୍ତୁ ନାହିଁ। କିଛି ଦିନ ଗଲା ପରେ ସବୁ ଠିକ୍ ହୋଇଯିବ। ଆପଣ ଏହି ସମୟରେ ଯାତ୍ରା କରିବା ପାଇଁ ମନ ବଳେଇବେ ଏବଂ କେଉଁଠିକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କ ମସ୍ତିଷ୍କ ଏହି ସମୟରେ ଥଣ୍ଡା ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ମନକୁ ନୂଆ ନୂଆ ଚିନ୍ତାଧାରା ପଶିବ। ଆପଣଙ୍କୁ ଏହି ସମୟରେ ଘରେ ରହିବାକୁ ମନ ଲାଗିବ ନାହିଁ, ଘରେ ରହିଲେ ବିରକ୍ତ ହେବେ। ଶିକ୍ଷାର୍ଥୀମାନଙ୍କ ପାଇଁ ପଢ଼ାପଢ଼ିରେ ଟିକେ ସମସ୍ୟା ଉପୁଜିବ। ପାରିବାରିକ କ୍ଷେତ୍ରରେ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ଲାଗିପାରନ୍ତି। କୌଣସି ପୁରୁଣା ବନ୍ଧୁକୁ ସାକ୍ଷାତ କରିବେ କିମ୍ବା ବନ୍ଧୁ ଆପଣଙ୍କୁ ଖୋଜି ଖୋଜି ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ଯଦି ଆପଣଙ୍କ କାନରେ କୌଣସି ଯନ୍ତ୍ରଣା ଅଛି, ତାହେଲେ ଯନ୍ତ୍ରଣାରୁ ମୁକ୍ତି ପାଇବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍ ନିଶ୍ଚୟ କରିଦେବେ ଏବଂ ଆମ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।